ଆପଣ ଯେମିତି କହୁଥିଲେ ଯେ ପୂର୍ବରୁ ଯଦି କହିବା 40-45 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ରହିଛନ୍ତି ବ୍ୟକ୍ତିବିଶେଷ ତାଙ୍କଠାରେ ଦେଖାଦେଉଥିଲା, କିନ୍ତୁ ଏବେ କାହିଁକି କମ୍ ବୟସର ବ୍ୟକ୍ତିଙ୍କ ଠାରେ ଅର୍ଥାତ୍ ଯୁବପିଢ଼ିଙ୍କ ଠାରେ ଏହା କାହିଁକି ଅଧିକ ମାତ୍ରାରେ ଦେଖାଦେଉଛି, କାରଣ କ'ଣ? ଦେଖନ୍ତୁ, ଯୁବାମାନେ ଯଦି ଆମେ ହାର୍ଟ ରିଲେଟେଡ଼ଲି ଯଦି ଦେଖିବା, ଯଦି ୟଙ୍ଗ ପପୁଲେସନ୍ ଯେଉଁଟା କହିବା, ଆଗରୁ ଯେଉଁଟା ମାନେ ମୋର ଦେନ୍ 60 ଇୟର୍ସରେ ମେନ୍ଲି ହାର୍ଟ ଆଟାକ୍ର ରିସ୍କଟା ଯେଉଁଟା ଅଧିକ ଥିଲା, ବର୍ତ୍ତମାନ 40-60 ଇୟର୍ସ ଏଜ୍ ଗ୍ରୁପ୍ ଯେଉଁଟା ହେଉଛି ସେଇଟା ବେଶୀ ଆଫେକ୍ଟେଡ଼୍ ହେଉଛନ୍ତି, ହାର୍ଟ ରିଲେଟେଡ଼୍ ପ୍ରୋବ୍ଲେମ୍ ଦ୍ୱାରା ବେଶୀ ଆଫେକ୍ଟେଡ଼୍ ହେଉଛନ୍ତି। ଆଉ ତା'ର ବିଭିନ୍ନ କାରଣଗୁଡ଼ା ରହିଛି, ଯେଉଁଟାକି ମେନ୍ଲି ହେଲା ଆମର ଅନହେଲ୍ଦି ଲାଇଫ୍ଷ୍ଟାଇଲ୍ ଆଣ୍ଡ ଅନହେଲ୍ଦି ଫୁଡ୍, ସେଇଟା ହେଉଛି ମେନ୍ କାରଣ। ଥାର୍ଡ଼ ଜିନିଷ ହେଉଛି ଆପଣଙ୍କର ଷ୍ଟ୍ରେସ୍, ସେ ଜବ୍ ରିଲେଟେଡ଼୍ ହେଉ କିମ୍ବା ସେ ଅନ୍ୟ କୌଣସି ଫ୍ୟାମିଲି ରିଲେଟେଡ଼୍ ହେଉ, ଯେଉଁଟା ଷ୍ଟ୍ରେସ୍ ଯେଉଁଟା ଫ୍ୟାକ୍ଟର୍ଟା ରହୁଛି। ତା'ପରେ ଆଉ ଗୋଟେ ଜିନିଷ ହେଉଛି ସ୍ମୋକିଂ, ଯେଉଁଟା ଯୁବପିଢ଼ି ଭିତରେ ବର୍ତ୍ତମାନ ବହୁତ କମନ୍ଲି ଦେଖାଯାଉଛି, ଯେଉଁଟା ସ୍ମୋକିଂ। ଆଉ ଡାଇବେଟିସ୍, ଡାଇବେଟିସ୍ ମଧ୍ୟ ବର୍ତ୍ତମାନ ଯୁବପିଢ଼ି ଭିତରେ ବହୁତ କମନ୍ଲି ଦେଖାଯାଉଛି। ଆପଣ ଯଦି ଦେଖିବେ ବର୍ତ୍ତମାନ ଭାରତରେ ଯଦି ଦେଖିବାକୁ ଯିବା, ଆମର 4 ଜଣରୁ ଜଣକୁ ଡାଇବେଟିସ୍ର ଶିକାର ହୋଇଛନ୍ତି ବର୍ତ୍ତମାନ। ତେଣୁ ଯେଉଁଥିପାଇଁକି ଏଇଟା ଡାଇବେଟିସ୍ଟା ଯେହେତୁ କମନ୍ ବର୍ତ୍ତମାନ ଦେଖାଯାଉଛି, ସେଇଟା ଗୋଟେ ମେଜର୍ ରିସ୍କ ଫ୍ୟାକ୍ଟର କରୋନାରୀ ଆର୍ଟେରି ଡିଜିଜ୍ର, ଯେଉଁଥିପାଇଁକି କରୋନାରୀ ଆର୍ଟେରି ଡିଜିଜ୍ଟା ବର୍ତ୍ତମାନ ୟଙ୍ଗ ଜେନେରେସନ୍ରେ ବେଶୀ ଭାଗରେ ଦେଖାଯାଉଛି, ଯେଉଁଟାକି 40-60 ଇୟର୍ସ ଯେଉଁ ଏଜ୍ ଗ୍ରୁପ୍, ସେଇ ଏଜ୍ ଗ୍ରୁପ୍ ଭିତରେ ବର୍ତ୍ତମାନ ବେଶୀ କମନ୍ଲି ଦେଖାଯାଉଛି।